କହୁନାହାନ୍ତି, ଆମ ମିଡିଆ ବାଲା ଆଗ ଭଳିଆ ଆଉ କୁଶ୍ଚିନ୍ ପଚାରୁଛନ୍ତି? ନା ମୁଁ ତମେ କହିଦେଲେ ହେଇଯିବ ନା କ'ଣ? ସାରେ ନିଜ ପ୍ରଶ୍ନର ଉତ୍ତର ନିଜେ ଦେଲେଣି, ଶୁଣନ୍ତୁ। ଯେଉଁ ଛାତ୍ର ଜାଣେ ନାହିଁ କିମ୍ବା ବିନା କପିରେ ପାସ୍ କରିପାରେ ନାହିଁ, ସେ ସିଧା ପ୍ରଶ୍ନକୁ ଉତ୍ତର ଦେଇପାରେ। ଦେଖିଲେ, ଆମେ କ'ଣ କହିଥିଲୁ? ସାର୍ ଆମର ରାଜନୀତିରେ ମିଶିବା ପୂର୍ବରୁ ସାରେ ଥିଲେ ନା ଆଉ। ହଉ, ସେ କଥା ଛାଡ଼ନ୍ତୁ। ସାର୍ ଦେଖା ହେଲେଣି ମାନେ ଆଉ ଗୋଟେ ବଢିଆ ପ୍ରଶ୍ନ ଆମ ତରଫରୁ ସାର୍ଙ୍କୁ ପଚାରିଦେବା। ସାର୍, ଆମେ ପଚାରୁଥିଲୁ କ'ଣ କି ଆମ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଏଯାଏଁ ଖୋଲିଲାନି, ୟାକୁ ନେଇକି ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। ଆପଣଙ୍କ ମତ କ'ଣ? ଖୋଲି ରତ୍ନଭଣ୍ଡାରକୁ ଏତେ ସହଜେ ଖୋଲିଦେଲେ କ'ଣ ତୁମକୁ ଛାଡ଼ି ହେଇଯିବ? ଟିକେ ଅଧୈର୍ଯ୍ୟର। ଯଦି ତାକୁ ରତ୍ନଭଣ୍ଡାର ବୋଲି କହୁଛ, ତୁମ ରତ୍ନଭଣ୍ଡାର ତୁମେ ସହଜରେ ଖୋଲିଦେବ କି? ଏମିତି ସବୁ କହନ୍ତି। ଏ ଭାଇ, ଆଲୋ, ସାର୍ କ'ଣ ଓଲଟା ଆମକୁ ପଚାରିଲେଣି, ତୁମ ରତ୍ନ ଭଣ୍ଡାର ତୁମେ ସହଜରେ ଖୋଲିଦବ କି? ତୁମ ରତ୍ନଭଣ୍ଡାର ତୁମେ ସହଜରେ ଖୋଲିଦେବ କି? ନା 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 ସାରେ, ଆପଣ ଏକଦମ ଠିକ କଥା କହିଲେ ଯେ ନିଜ ରତ୍ନ ଭଣ୍ଡାରକୁ କାଳେ କିଏ ଖୋଲିଦବ, ସେଇ ଭୟରେ ଆମ ଲୋକ ସୁଇସ୍ ବ୍ୟାଙ୍କରେ ନେଇକି ରତ୍ନ ସବୁକୁ ଡିପୋଜିଟ୍ କରିଦେଇଛନ୍ତି। ହେଲେ ଏଇଟା ପା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର, ଯାହା ସହିତ ସବୁ